ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଇନାର ଚକ୍ରବ୍ୟୁହ ଜାଲରେ ଫସିଯାଇଛି ପାକିସ୍ତାନ। ଚାଇନା ଦ୍ୱାରା ନିର୍ମିତ କରୋନା ଟୀକା ସିନୋଫାର୍ମକୁ ନେଇ ପାକିସ୍ତାନ ଫସିଯାଇଛି। ଅନେକ ଲୋକ ପାକିସ୍ତାନରେ ସିନୋଫାର୍ମ ନେଇଛନ୍ତି, କିନ୍ତୁ ବର୍ତ୍ତମାନ କିଛି ଦେଶ ଏହି ଟୀକା ପ୍ରମାଣପତ୍ର ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ମାମଲା ଏତେ ଗମ୍ଭୀର ହୋଇଯାଇଛି ଯେ ଇମ୍ରାନ୍ ଖାନ୍ ଏବେ ଲୋକଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ୁଛି। କାରଣ ଇମ୍ରାନ୍ ନିଜେ ବର୍ତ୍ତମାନ ଏପରି ଦେଶମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି ଯେଉଁମାନେ ସିନୋଫାର୍ମର ପ୍ରମାଣପତ୍ର ଗ୍ରହଣ କରୁନାହାନ୍ତି। ଇମ୍ରାନ୍ଙ୍କ ମନ୍ତ୍ରୀଙ୍କୁ ଗଣମାଧ୍ୟମରେ ଏହାର ସଫେଇ ଦେବାକୁ ପଡ଼ିବ, କାରଣ ପାକିସ୍ତାନର ଗୃହମନ୍ତ୍ରୀ ଶେଖ୍ ରସିଦ୍ ଅହମ୍ମଦ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଏହି ପ୍ରସଙ୍ଗରେ ସମ୍ପୃକ୍ତ ଦେଶର ନେତାଙ୍କ ସହ ଆଲୋଚନା କରୁଛନ୍ତି ବୋଲି କ୍ୟାବିନେଟ୍କୁ ସୂଚନା ଦେଇଛନ୍ତି। ଆରପଟେ ସାଉଦି ଆରବର ସ୍ଥିତି ପାକିସ୍ତାନର ମୁଣ୍ଡବିନ୍ଧାକୁ ବଢ଼ାଇ ଦେଇଛି, କାରଣ ଯେଉଁ ଚାଇନା ଦ୍ୱାରା ଟୀକା ନିର୍ମାଣ ହୋଇଛି ସିନୋଫାର୍ମକୁ ନେଇ ପାକିସ୍ତାନ ଫସିଯାଇଛି। ଏପଟେ ଲୋକମାନେ ଯେଉଁ ଇମ୍ରାନ୍ ଖାନ୍ଙ୍କୁ ପ୍ରଧାନମନ୍ତ୍ରୀକୁ ଘେରୁଛନ୍ତି, କାହିଁକିନା ଲୋକଙ୍କର ମୁଣ୍ଡବ୍ୟଥା, ଇମ୍ରାନ୍ ଖାନ୍ଙ୍କର ମୁଣ୍ଡବ୍ୟଥା, ଏଥିପାଇଁ ଲୋକମାନେ ତାଙ୍କ ଉପରେ ବହୁତ ଜୋରେ ରାଗିଯାଇଛନ୍ତି। କାରଣ ବର୍ତ୍ତମାନ ଯେଉଁ ସିନୋଫାର୍ମର ପ୍ରମାଣପତ୍ର ଅଲଗା ଦେଶ ଗ୍ରହଣ କରୁନି, ସେଥିପାଇଁ ହିଁ ଲୋକମାନଙ୍କୁ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ସେପଟେ ସାଉଦି ଆରବ ମଧ୍ୟ ଚାଇନାର ଟୀକାକରଣ ପ୍ରମାଣପତ୍ର ସ୍ୱୀକୃତି ଦେଉନାହିଁ। ସାଉଦି ଆରବର କେବଳ ଫିପାଇଜର, ଆଷ୍ଟ୍ରାଜେନ୍କା ଓ ମଡ଼ାନା ଓ ଜନ୍ସନ୍ ଆଣ୍ଡ ଜନ୍ସନ୍ ଟୀକା ସୁରକ୍ଷିତ ବୋଲି ବିବେଚନା କରାଯାଉଛି। ଏହି କାରଣରୁ ପାକିସ୍ତାନରୁ ହଜ୍ ତୀର୍ଥଯାତ୍ରା କରିବାକୁ ଚାହୁଁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଉଦି ଆରବର ଚାଇନାର ଟୀକାକୁ ନିରାପଦ ମନେ କରୁନାହିଁ, ଯେଉଁ କାରଣରୁ ପାକିସ୍ତାନୀମାନେ ସେଠାରେ ପ୍ରବେଶ କରୁନାହାନ୍ତି। ଏହି କାରଣରୁ ଏବେ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବିଦେଶରେ କାମ କରୁଥିବା କିମ୍ବା ବାହାରକୁ ଯାଉଥିବା ଲୋକଙ୍କୁ ଏକ ମାସ ମଧ୍ୟରେ ଟୀକାକରଣ କରାଇବେ, କିନ୍ତୁ ପାକିସ୍ତାନ ଏଥିରୁ ବଞ୍ଚିତ ହୋଇଛି। ବର୍ତ୍ତମାନ ପାକିସ୍ତାନ ଚେତାବନୀ ଯେ ଯଦି ଏହି ପ୍ରସଙ୍ଗ ବିଶ୍ୱସ୍ତରରେ ସ୍ଥିର ନ ହୁଏ, ତେବେ ଚୀନ ଟୀକାକରଣର ପ୍ରମାଣପତ୍ର ଗ୍ରହଣ କରୁଥିବା ଦେଶ ସମଗ୍ର ବିଶ୍ୱ ପାଇଁ ଏକ ସମସ୍ୟା ହୋଇଯିବ। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯେଉଁ ଇମ୍ରାନ୍ ଖାନ୍ ଯେମିତି ଫସିଛନ୍ତି, ସେମିତି ଅଲଗା ଦେଶ ଫସିବାର ଚାନ୍ସ ରହିଛି, କାରଣ ଚାଇନାର ଚାଲାକି ସବୁବେଳେ ଏମିତି ଲୋକଙ୍କୁ ଫସାଇବା ଦରକାର। ବର୍ତ୍ତମାନ ତା'ର ଯେଉଁ ପ୍ରିୟ ଦେଶ ପାକିସ୍ତାନ ଥିଲା, ଯିଏ ତାକୁ ସପୋର୍ଟ କରୁଥିଲା, ତାକୁ ବି ସେ ବର୍ତ୍ତମାନ ଫସାଇ ଦେଇଛି, କାରଣ ସିଏ ଯେଉଁ ଦେଇଥିଲା ଟୀକା, ସେ ଟୀକା ସାଉଦି ଆରବ ବର୍ତ୍ତମାନ ମନା କରୁଛି ଯେ ନାଇଁ, ସେ ସାର୍ଟିଫିକେଟ୍ କୌଣସି କାମରେ ହେଲା ଆସୁନି, ମୁଁ ତୁମ ପାକିସ୍ତାନ ଲୋକଙ୍କୁ ଭାରତରେ ମାନେ ଆମର ସାଉଦି ଆରବରେ ଏଣ୍ଟ୍ରି ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ କରିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।